ନମସ୍କାର। ଆଜି 17 ତାରିଖ ଶୁକ୍ରବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ପୁଣି ଫେରିଲେ ପାଣ୍ଡିଆନ। ଦୀର୍ଘ ଦିନର ନିରବତା ପରେ ପୁଣି ବିଜେଡିକୁ ଫେରିଛନ୍ତି ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଏବେ ବିଜେଡି ନେତାମାନେ ଯାଇ କୁଆଡ଼େ ତାଙ୍କୁ ଭେଟୁଛନ୍ତି। ସେ ଆଗ ଭଳି ବିଜେଡି ନେତାଙ୍କୁ ସବୁ କଥାରେ ପରାମର୍ଶ ଦେବା ଆରମ୍ଭ କଲେଣି। ବିଜେଡିର ଅନେକ ନେତା ଏହା କହୁଥିଲେ ବି ଖୋଲାଖୋଲି ଗଣମାଧ୍ୟମରେ କହିପାରୁନାହାନ୍ତି, କିନ୍ତୁ ଏହାକୁ ସ୍ୱୀକାର କରୁଛନ୍ତି। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ରାଜନୀତିକୁ ଛାଡ଼ି ପାରୁନଥିବା ଚର୍ଚ୍ଚା ହେଉଛି। ଏବେ ଆସିବା ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏହି ପ୍ରସ୍ତାବ ରଖିଛନ୍ତି। ଏହାସହ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରସ୍ତାବ ରଖିଛନ୍ତି, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜନୀତିକୁ ଫେରିଲା ନବ ଦାସ ମର୍ଡର କେସ୍। ରାଜନୀତିକୁ ଫେରିଲା ନବ ଦାସଙ୍କର ମର୍ଡର କେସ୍। ନବ ଦାସଙ୍କ ପୁଅ ଏବଂ ଝିଅ ତାଙ୍କ ବାପାଙ୍କର ହତ୍ୟା ମାମଲାର ତଦନ୍ତ ସିବିଆଇ କରୁ ବୋଲି କହିବା ପରେ ଆରମ୍ଭ ହୋଇଛି ରାଜନୀତି। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଲେଖିକି ଦିଅନ୍ତୁ ନବ ଦାସଙ୍କ ପରିବାର। ଲିଖିତ ଭାବରେ ନ ଦେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ତାର କିଛି ମାନେ ନାହିଁ। ଲିଖିତ ଭାବରେ ଦାବି କଲେ ସେ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। 3 ଗୁଣ ବଢ଼ିପାରେ ଦରମା ଏବଂ ପେନ୍ସନ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ଲାଗୁ ହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 34.1% ବଢ଼ିବ, ଆଉ ସର୍ବନିମ୍ନ ଦରମା 51,000 ହେବ। ଏଥିରେ ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା 70% ବଢ଼ିବ। ମୂଳ ଦରମା ବା ବେସିକ୍ ପେ 2.8 ଗୁଣା ବଢ଼ାଇବାକୁ ପ୍ରସ୍ତାବ ରହିଛି, ଅର୍ଥାତ୍ ଏହା ପ୍ରାୟ 3 ଗୁଣା ବଢ଼ିପାରେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଏଚ୍ଏମ୍ପିଭିକୁ ନେଇ ସୂଚନା ନାହିଁ। ଖୋର୍ଦ୍ଧାରୁ ଜଣେ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହେବା ନେଇ ଖବରକୁ ଖଣ୍ଡନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୂଚନା ଅନୁସାରେ, ଖୋର୍ଦ୍ଧା କାଇପଦାର ଅଞ୍ଚଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ଖବର ଭାଇରାଲ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଏଚ୍ଏମ୍ପିଭି ସଂକ୍ରମଣ ନେଇ କୌଣସି ସୂଚନା ନାହିଁ, ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଏବେ ଆସିବା ପରବର୍ତ୍ତୀ ଖବରକୁ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ। ମହାପ୍ରଭୁ ଲିଙ୍ଗରାଜ ଗତ 3 ଦିନ ଧରି ଉପାସ ରହିବା ପ୍ରସଙ୍ଗକୁ ଏବେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଲିଙ୍ଗରାଜ ପାଇଁ ଏକ ସ୍ୱତନ୍ତ୍ର ଆଇନ କରାଯିବ। ଏଥିସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ନେଇ ସ୍ୱତନ୍ତ୍ର କମିଟି ଗଠନ ହେବ। ଏହି କମିଟି ଜଣେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଆସିବା ଆଉ ଏକ ଖବରକୁ। ପ୍ରତି ମାସ ଖାତାକୁ ଯିବ 30,000। ପଦ୍ମ ବିଜେତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଓଡ଼ିଶାର କୃତି ସନ୍ତାନମାନଙ୍କୁ ଏହା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ମିଳିଲା 3500 ଟଙ୍କା ଭତ୍ତା। କଥା ଦେଇ କଥା ରଖିଲେ ମୋହନ ସରକାର, ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରାୟ 4 ଲକ୍ଷରୁ ଅଧିକ ପେନ୍ସନଧାରୀ ଏଥିରେ ଉପକୃତ ହେବେ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ପୁଣି ଥରାଇବ ଜାଡ଼। ଉପାନ୍ତର ଉପକୂଳ ସବୁଠି ଥରାଇବ ଜାଡ଼। ତେବେ ଆଜିଠାରୁ ତାପମାତ୍ରା କମିବା ସହିତ ପୁଣି ଥରେ ଶୀତ ଥରାଇବ। ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବରୁ ବିଗତ କିଛି ଦିନ ହେବ ଶୀତ କମିବାରେ ଲାଗିଛି। ମାତ୍ର ପଶ୍ଚିମା ଝଡ଼ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରଭାବ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ଦିନ ତମାମର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।